ଓଡ଼ିଶା ପୁଲିସ ଶାସକ ଦଳର ହାତବାର୍ଷି ସାଜିକରି ବିଜୁ ଜନତା ଦଳର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛନ୍। ସବୁ ଜିଲ୍ଲାର ଏସପି ମାନେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ହେଇକରି ବସିଛନ୍। ବହୁ ଚର୍ଚ୍ଚିତ ମମିତା ମେହର ହତ୍ୟା ମାମଲା କେ ନେଇକରି ଓଡ଼ିଶା ଉଠୁଛେ ଆର୍ ପଡ଼ୁଛେ। ଆଜି ନୂଆପଡ଼ାନେ ଭି ଏସପି ଅଫିସ୍ ସାମ୍ନାନେ ବିକ୍ଷୋଭ କରିଛନ୍, ପ୍ରତିବାଦ କରିଛନ୍। ଯୁବମୋର୍ଚ୍ଚା ତରଫନୁ ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ ଆସିକରି ଜୋରଦାର ବିରୋଧ କରିଛନ୍। ଆମର ସଙ୍ଗେ କର୍ମକର୍ତ୍ତା ଅଛନ୍, ତାର ସଙ୍ଗେ ବିଜେପି ନେତାମାନେ ଅଛନ୍। ରାଜ୍ୟରେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇକରି ଅଛେ, ଯିଏ ରକ୍ଷା କରବାର କଥା ସେ ଆଜି ଭକ୍ଷକ ସାଜିଛନ୍। ଯେନ୍ ଜାଗାରେ ମମିତା ମେହର ଭାଇ ଗୋଟେ ଝିଅର ମର୍ଡ଼ର ହେଉଛେ, ସେଥିରେ ଗୃହମନ୍ତ୍ରୀ ନିଜେ ସାମିଲ ଅଛନ୍। ସେଥିଲାଗି ଯୁବମୋର୍ଚ୍ଚା ତରଫରୁ ଏସପି ଅଫିସ୍ ଘେରା ହେଉଥିଲା। ଆଗାମୀ ଦିନରେ ଯଦି ମନ୍ତ୍ରୀ ଇସ୍ତଫା ନେ ଦେବେ ଆଉ ମମତା ମେହରକେ ନ୍ୟାୟ ନେ ମିଲ୍ବା, ତ ଆଗାମୀ ଦିନରେ ଯୁବମୋର୍ଚ୍ଚା ଇ ଆନ୍ଦୋଳନକେ ତୀବ୍ର। ମନ୍ତ୍ରୀ ଅଛନ୍, ସେ ଏବେ ବି ତାଙ୍କର ପଦ ନେ ଅଛନ୍, ଆପଣଙ୍କ କେନ୍ତା ଲାଗୁଛି ଯେ ଯେନ୍ ତଦନ୍ତ ପ୍ରକ୍ରିୟା ଯେନ୍ ଅଛି ଏଇଟା କେନ୍ତି କରିବେ? ତଦନ୍ତ ଆଜି ଗୋଟେ ଗଳା ବାଟେ କେନ୍ତାକରି ତାକୁ ଖସେଇ ଦିଆଯିବା, ସେଥିଲାଗି ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛେ। ଯଥାଶୀଘ୍ର ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କୃତ କରବାର କଥା ଏବଂ ଏଇ ତଦନ୍ତକେ ନିରପେକ୍ଷ ତଦନ୍ତ କରବାର କଥା। ଓଡ଼ିଶାର ଝିଅ, ପଶ୍ଚିମ ଓଡ଼ିଶାର ଝିଅ, ଆମର ବଲାଙ୍ଗୀରର ଝିଅ, ତାକେ ଉଚିତ ଭାବରେ କେନ୍ତିକରି ନ୍ୟାୟ ମିଲ୍ବା, ହେଥିଲାଗି ଯୁବମୋର୍ଚ୍ଚା ଆନ୍ଦୋଳନ କରୁଛେ। ମନ୍ତ୍ରୀକେ ଯଥାଶୀଘ୍ର ସେ ଜାଗାରୁ ବାହାର କରବାର କଥା। ଦେଖୁନ୍, ଏଇଟା ଗୋଟେ ମମିତା ନେଇଛେ, ଆଗରୁ ବି ଅନେକ ଉଦାହରଣ ଅଛେ ଯାହା ଅଭିଯୋଗ କରୁଛନ୍। ଆଜ୍ଞା, ଅନେକ ଏମିତି ଉଦାହରଣ ଅଛି, ଆଉ ମମିତାକେ ନ୍ୟାୟ ମିଲ୍ବା ବୋଲି ଆପଣ ଆଶା ବାନ୍ଧିଛନ୍? ଓଡ଼ିଶା ପୁଲିସ ଶାସକ ଦଳର ହାତବାର୍ଷି ସାଜିକରି ବିଜୁ ଜନତା ଦଳର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛନ୍। ସବୁ ଜିଲ୍ଲାର ଏସପି ମାନେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ହେଇକରି ବସିଛନ୍। ମମିତା ମେହର ଘଟଣାରେ ବି ଓଡ଼ିଶା ପୁଲିସ ସବୁ ରଫାଦଫା କରବାର ଲାଗି ଚେଷ୍ଟା କରୁଛେ। ଆମର ଗୋଟେ ହିଁ ଡିମାଣ୍ଡ ଅଛେ ଯୁବମୋର୍ଚ୍ଚାର, ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଗୃହ ରାଜ୍ୟମନ୍ତ୍ରୀ, ପୋଲିସ ବିଭାଗର ମନ୍ତ୍ରୀ ଯେତିକି ଦିନ ତକ ସେ ନିଜେ ଅଛନ୍, ତଦନ୍ତ କେବେ ବି ଠିକ୍ ଭାବେ ହେଇନପାରେ, ତାଙ୍କୁ ବହିଷ୍କାର କରାଯାଉ। ଆଉ ନିରପେକ୍ଷ ତଦନ୍ତ ଲାଗି, ମମିତା ମେହରକେ ନ୍ୟାୟ ଲାଗି ଏଇ ଘଟଣାକେ ସିବିଆଇକେ ହସ୍ତାନ୍ତର କରାଯାଉ, ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ଆମର ସଙ୍ଗେ ଯୁବମୋର୍ଚ୍ଚାର ସଭାପତି ଅଛନ୍, ଆଜ୍ଞା କ'ଣ କହିବେ ଆଜି ଆପଣମାନେ ଆସିକି ପ୍ରତିବାଦ କରିବେ? ଆଜ୍ଞା, ଆପଣମାନେ ଦେଖୁଛନ୍ ଗୋଲାମୁଣ୍ଡା ବ୍ଲକର ମା ସନ୍ସାଇନ୍ ପବ୍ଲିକ୍ ସ୍କୁଲର ଗୋଟେ ମମିତା ମେହର ଭଉଣୀ, ତାଙ୍କୁ ପୋଡ଼ି ଦେଇକି ଜେସି କଲେଜ କ୍ୟାମ୍ପସରେ ଦଫନେ ଦିଆଗଲା। ଆଗାମୀ ଦିନରେ ବି ଏମିତି କିଛି ଘଟଣା ହେବା ଆଗରୁ ଆମକୁ ସଜାଗ ହେବାକୁ ପଡ଼ିବ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଇସ୍ତଫା ଦାବିରେ ଆଜି ନୂଆପଡ଼ା ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ଏସପି ଅଫିସ୍ ଘେରାଉ କରାଯାଇଥିଲା। ଆଗାମୀ ଦିନରେ ଯଦି ପ୍ରଶାସନ ଠିକ୍ ସମୟରେ ପଦକ୍ଷେପ ନେବନି, ଆଗାମୀ ଦିନରେ ଯୁବମୋର୍ଚ୍ଚା ଆଉ ତୀବ୍ରରୁ ତୀବ୍ର ଗତିରେ ଲଢ଼େଇ କରିବ। ଆପଣ ସିଧାସଳଖ ଶୁଣୁଥିଲେ ବିଜେପି କର୍ମୀମାନଙ୍କର, ଯୁବମୋର୍ଚ୍ଚା ଯେଉଁ କର୍ମୀମାନେ ଥିଲେ ତାଙ୍କର ପ୍ରତିକ୍ରିୟା ଥିଲା ଯେ ଆଗାମୀ ଦିନେ ଭୟାବହ ଲଢ଼େଇ ହେବା। ନୂଆପଡ଼ାନୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ସଙ୍ଗେ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।